ନମସ୍କାର ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ ଆଜି ଆମେ ପ୍ରସ୍ତୁତ କରିବା ସିଝା ପଣସମଞ୍ଜିର ଛେଚା ଏହାକୁ ଆପଣ ଉଭୟ ପଖାଳ ଭାତ ସହିତ ଓ ଗରମ ଭାତ ସହିତ ମଧ୍ୟ ସର୍ଭ କରି ଖାଇପାରିବେ କିନ୍ତୁ ପଖାଳ ସହିତ ଏହା ଖାଇବାକୁ ବେଶି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ଓ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ମୁଁ ଏଠି ଶହେ ଗ୍ରାମ ପଣସମଞ୍ଜି ନେଇଛି ପଣସମଞ୍ଜିର ଚୋପାକୁ ମୁଁ ଭଲ ଭାବରେ ଛଡ଼ାଇ ନେଇଛି ପ୍ରଥମେ ଆମେ ଏହି ପଣସମଞ୍ଜିକୁ ସିଝାଇ ନେବା ସେଥିପାଇଁ ମୁଁ ଏଠି ଗୋଟିଏ ପ୍ରେସର କୁକରରେ ନେଇଛି ସେଥିରେ ଚୋପା ଛଡ଼ାଇକି ରଖିଥିବା ପଣସମଞ୍ଜିକୁ ଅଜାଡ଼ି ନେବା ଓ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା ଏବେ ଏହାକୁ ଦୁଇଟି ହୁଇସିଲି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା ଏହା ବ୍ୟତୀତ ଆମକୁ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିନେବା ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି ଦୁଇଟି କଞ୍ଚାଲଙ୍କାକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି ଅଳ୍ପ ରସୁଣକୁ ଏହିପରି ଛେଚି ନେଇଛି ସାତରୁ ଆଠ କୋଲା ହେବ ଲୁଣ ନେଇଛି ସ୍ୱାଦ ଅନୁସାରେ ଓ ହାଫ୍ ଲେମ୍ବୁ ନେଇଛି ଓ ଅଳ୍ପ ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି ଓ ଏହା ବ୍ୟତୀତ ଅଳ୍ପ ସୋରିଷ ତେଲ ବ୍ୟବହାର କରିବା ପ୍ରେସରରେ ଦୁଇଟି ହୁଇସିଲା ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଥିଲି ଓ ପ୍ରେସର ଟିକିଏ ଥଣ୍ଡା ହେଲା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି ଆପଣ ଦେଖିପାରୁଥିବେ ପଣସ ମଞ୍ଜି ଭଲ ଭାବରେ କୁକ୍ ହୋଇଯାଇଛି ଏହାକୁ ଏକ ମିକ୍ସିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା ଆପଣ ଏହା ଉପରେ ଥିବା ଏହି ଚୋପାକୁ ଛଡ଼ାଇ ପାରିବେ ନଚେତ୍ ଏହି ଚୋପା ସହ ମଧ୍ୟ ଏହାକୁ ଛେଚିପାରିବେ ପଣସମଞ୍ଜିକୁ ଏହିପରି ମାସ୍ କରିବା ପାଇଁ ମୁଁ ଏଠି ଗୋଟିଏ ପଥରର ଛେଚାଟେ ନେଇଛି ଏହାକୁ ଏହିପରି ପ୍ରେସ୍ କରି କରି ଦରଦର ଖଣ୍ଡ ଆମେ ଛେଚିନେବା ଆପଣ ଚାହିଁଲେ ଏହାକୁ ପଟାଟୋ ମ୍ୟାସର୍ ସାହାଯ୍ୟରେ ମାସ୍ କରିପାରିବେ ନଚେତ୍ ଏକ ଗ୍ରାଇଣ୍ଡିଙ୍ଗ ଜାର୍ ସାହାଯ୍ୟରେ ପଲ୍ସ ମୋଡ଼୍ରେ ଦୁଇ ତିନି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିପାରିବେ ବର୍ତ୍ତମାନ ମୁଁ ସବୁ ପଣସମଞ୍ଜିକୁ ଛେଚି ନେଇଛି ଏବେ ଏଥିରେ ଅନ୍ୟ ସବୁ ସାମଗ୍ରୀ ଆଡ଼୍ କରିନେବା ଏବେ ଏଥିରେ ନେଇଥିବା ପିଆଜ କଞ୍ଚାଲଙ୍କା ରସୁଣ ଛେଚା ଲୁଣ ଓ ଧନିଆ ପତ୍ରକୁ ଆଡ଼ କରିନେବା ଓ ସେଥିରେ ଲେମ୍ବୁ ରସକୁ ଚିପୁଡ଼ି ନେବା ଓ ସେଥିରେ ଦୁଇ ଚାମଚ ସୋରିଷ ତେଲ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ପଣସ ମଞ୍ଜିର ଛେଚା ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଏହାକୁ ପଖାଳ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ ଆଉ ଯଦି ରେସିପିଟି ଭଲ ଲାଗିଥାଏ ତା'ହେଲେ ଲାଇକ୍ କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର୍ କରନ୍ତୁ ଓ ମୋ ଚ୍ୟାନେଲ୍ରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ ସେପର୍ଯ୍ୟନ୍ତ ବାଏ ବାଏ ଥ୍ୟାଙ୍କ୍ସ ଫର୍ ୱାଚିଂ ଜୟ ଜଗନ୍ନାଥ